ଘରେ ଅଛନ୍ତି ଅବିକା, ଆଉ ତାଙ୍କୁ 10 ସୁଦ୍ଧା ଭାବୁଛୁ ନେବୁ ବୋଲି। ଆଉ ସେଠି ତ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆହେବ ଗଭର୍ଣ୍ଣମେଣ୍ଟରୁ କହିଛନ୍ତି ଆମକୁ, ତ ସମୟ ସେଇ ଅନୁସାରେ ସବୁ କରିବାକୁ ପଡ଼ିବ। ତେଣୁ 10 ବେଳେ ଆମେ ନେବୁ, ଆଉ 10 ବେଳେ ଯେଇଠି ଅଛନ୍ତି ଯେଉଁମାନେ ବହୁତ ବନ୍ଧୁ ପରିଜନ ତାଙ୍କ ଶୁଭେଚ୍ଛୁ ସବୁ ଆସୁଛନ୍ତି, ତେଣୁ ଏଇଠି ଅଛନ୍ତି। 10 ବେଳେ ନେବୁ, ଆଉ 10 ବେଳେ ବାହାରିବା କଥା ହେଲା। ତେଣୁ ନିଶ୍ଚିତ ଭାବରେ, ଆଉ ସିଏ ତ ଆମର ଖାଲି ବାପା ନୁହଁନ୍ତି, ସେ ତ ପୁରା ଆମର ଜଗତର ସମସ୍ତଙ୍କର ରାଜ୍ୟର, ସିଏ ତ ଆମ ପ୍ରପର୍ଟି ନୁହନ୍ତି। ଆମେ ତାଙ୍କ ପୁଅ ସାର୍ ନିଶ୍ଚୟ ଗର୍ବିତ, ନହେଲେ କିନ୍ତୁ ସିଏ ତ ପୁରା ସବୁବେଳେ ତାଙ୍କ ଦେଶ ପାଇଁ କାମ ଚାଲିଥିଲା, ଜାତି ପାଇଁ। ଓଡ଼ିଆ ଜାତି କେମିତି ଭଲ କରିବ, ଓଡ଼ିଆ ସାହିତ୍ୟ କେମିତି ଭଲ ହେବ, ଓଡ଼ିଆ କେମିତି ଉଜ୍ଜୀବିତ ହେବ, ଭଞ୍ଜ ସାହିତ୍ୟ ପାଇଁ ତ ସବୁ ଲାଷ୍ଟ ବି ୱାର୍ଡ଼। କାଲି ଯେତେବେଳେ ସେ ବୋହୂ କହୁଥିଲା, କାଲି ସେ ଚାଲିଗଲେ ଯିବାର ଜଷ୍ଟ ଟିକିଏ ଆଗରୁ କହିଲେ, ଆଉ ଜୟ ଜଗନ୍ନାଥ, ଜୟ ତାଙ୍କ ଗୁରୁଦେବ ଆମର ଯିଏ ଅଛନ୍ତି, ଜୟ ବାବା, ଜୟ ମା କଳିଙ୍ଗ ଭାରତୀ, ଏଇ 3 ଶବ୍ଦ ଲାଷ୍ଟ ସେ କହିଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ଲୋକର ପ୍ରୀତି କ'ଣ ଥିଲା, ଦେଶ ପ୍ରତି, ଜାତି ପ୍ରତି, ସାହିତ୍ୟ ପ୍ରତି, ଜଗନ୍ନାଥଙ୍କ ପ୍ରତି। 3 ଜିନିଷ ସେ କହିଛନ୍ତି, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ମା କଳିଙ୍ଗ ଭାରତୀ। ତେଣୁ ଏଇଥିରୁ ଗୋଟେ ଲୋକ ମଲା ପର୍ଯ୍ୟନ୍ତ ବି ତା ହାର୍ଟ ଭିତରେ, ତା ହୃଦୟ ଭିତରେ ଏଇ ଜିନିଷଟା ହିଁ ଅଛି, ସାହିତ୍ୟ, ଏହି ଓଡ଼ିଆ ଜାତି, ଏଇ ଜଗନ୍ନାଥ, ଏଇ 3 ନେଇ ତ ତାଙ୍କର ଜୀବନଚର୍ଯ୍ୟା ଚାଲିଥିଲା ପିଲାବେଳଠୁ ଆଜି ପର୍ଯ୍ୟନ୍ତ। ତେଣୁ ଆଉ ସେଭଳିଆ ଲୋକ ବିରଳ, ମୋର ବାପା ହିସାବରେ ମୁଁ ତାଙ୍କ ପୁଅ ହିସାବରେ ଗର୍ବ କରୁଛି, ଆଉ କ'ଣ।